ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଅଟଳ ସ୍ମୃତି କମିଟି ପକ୍ଷରୁ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ IRB କମାଣ୍ଡର ଦୁରିଆ ବେହେରା ଯୋଗଦେଇ ବାଜପେୟୀଙ୍କ ଭଳି ନୀତି ଆଦର୍ଶରେ ଅନୁପ୍ରାଣିତ ହେଲେ ଏକ ସୁସ୍ଥ ଭାରତ, ସମୃଦ୍ଧ ଭାରତ ଗଠନ ହୋଇପାରିବ ବୋଲି ମତ ଦେଇଥିଲେ। ଦୃଢ଼ ଆତ୍ମବିଶ୍ୱାସ ଯୋଗୁଁ ଦଳମତ ନିର୍ବିଶେଷରେ ସେ ଥିଲେ ନବଭାରତର ବିନ୍ଧାଣୀ ବୋଲି ସମ୍ମାନିତ ଅତିଥିମାନେ ମତ ଦେଇଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। ସେମିତି ଆଉ ଟିକେ କହିବି, ଅଟଳ ବିହାରୀ ବାଜପେୟୀ ଯାହାଙ୍କ ସ୍ମୃତି ପାଇଁ ଆମେ ଏକତ୍ରିତ ହୋଇଛନ୍ତି, ତାଙ୍କର ବାପା ମାଆଙ୍କ ସେଲୁଟ୍, ଯିଏ ଏମିତି ଏକ ଦେଶପ୍ରେମୀ ପୁତ୍ର ଜନ୍ମଦାନ କଲା ପାଇଁ, ନିଜ ପାଇଁ ଟଙ୍କା ଲୁଟ କରିନାହାନ୍ତି କିମ୍ବା କୌଣସି ଦେଶର ଅନିଷ୍ଟ କରିନାହାନ୍ତି। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ। We'll be right back.